ଦେଖନ୍ତୁ, ଗୋଟେ ବହୁତ ହି ଭଲ ନିଯୁକ୍ତି ଆସିଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ। ଆପଣମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟ www.raigada.nic.in କୁ ଭିଜିଟ୍ କରିବେ। ଏଠି ଦେଖିବେ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ନୋଟିଫିକେସନ ଆସିଛି ରିକ୍ରୁଟମେଣ୍ଟ ସେକ୍ସନରେ। ତା ପୂର୍ବରୁ ଏଠି ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ଆମ ଓଡ଼ିଶାର ଟିଚିଂ ଏକ୍ସାମ ପାଇଁ, କୌଣସି ବି ଟିଚିଂ ଏକ୍ସାମ ପାଇଁ, ଓଟିଇଟି ହଉ, ଆପଣଙ୍କର ବିଇଡି ହଉ, ଓଏସ୍ଏସ୍ ଟିଇଟି ହଉ, କିମ୍ବା ଆପଣମାନେ ମୁଁ ଯଦି କହିବି ଓପିଏସ୍ସି ଆମର ଓଡବ୍ଲ୍ୟୁଏସ୍ସି ହଉ, ଏସବୁ ପାଇଁ ଯଦି ଆପଣମାନେ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି, ତ ଏନ୍ ଏକାଡେମୀ ତରଫରୁ ଆମର ଗୋଟେ ବହୁତ ହି ଭଲ ଅଫର ଆମର ଷ୍ଟାର୍ଟ ହେଇସାରିଛି। ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଜଏନ୍ କରିପାରିବେ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସ୍କାଉଣ୍ଟ ମିଳିଯିବ। ଆଉ ଇଏ ଯୋଉ ଭ୍ୟାକେନ୍ସି ଆପଣଙ୍କର ରହୁଛି, ଦେଖୁଛନ୍ତି ଆପଣମାନେ ଏଠି, ତ ଏ ଭ୍ୟାକେନ୍ସି ଆପଣଙ୍କର ରହୁଛି କ'ଣ ନା, ଏ ଭ୍ୟାକେନ୍ସି ଆପଣଙ୍କର ରହୁଛି ଟିଜିଟି, ଆର୍ଟ୍ସ ଅଛି, ସାଇନ୍ସ ଅଛି, ସାଂସ୍କ୍ରିଟ, ହିନ୍ଦୀ, ଏଇସବୁ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ପୁରା ଡିଟେଲ ଇନଫର୍ମେସନ ଆପଣମାନଙ୍କୁ ଭିଡିଓରେ ଜଣେଇବି। ତ ଜଲ୍ଦି ଜଲ୍ଦି ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତାହେଲେ ଗୋଟେ ଲାଇକ୍, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ, କାହିଁକି ନା ମୁଁ ଯେତେବେଳେ ବି ଯାହା ବି କିଛି ଅପଡେଟ୍ ନେଇକି ଆସିବି ଆପଣମାନଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ଫାର୍ଷ୍ଟ ଏଠି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଇଏ ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆସିଛି, ବାକି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆପ୍ଲାଏ କରିପାରିବେ। ଆପଣମାନେ ଯେକୌଣସି ବି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିଲେ ବି ଏଠି ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି ନା, ଟିଜିଟି ଆର୍ଟ୍ସ ପାଇଁ ରହିଛି ସର୍ବମୋଟ 13ଟି, ଟିଜିଟି ସାଇନ୍ସ ପାଇଁ ରହିଛି 12ଟି, ଟିଜିଟି ସାଇନ୍ସ ସିବିଜେଡ୍ ପାଇଁ, ଇଏ ରହିଲା ପିସିଏମ୍ ଫିଜିକ୍ସ କେମିଷ୍ଟ୍ରି ମ୍ୟାଥମେଟିକ୍ସ, ଇଏ ରହୁଛି ସିବିଜେଡ୍, କେମିଷ୍ଟ୍ରି ବାୟୋଲୋଜି ଜୁଲୋଜି ଏସି ପାଇଁ ରହୁଛି, ବଟନି ଜୁଲୋଜି ଏସି ପାଇଁ ରହୁଛି ଆପଣଙ୍କର 17ଟି, ତାପରେ ଆଇଏସ୍ସି ସିଟି ପାଇଁ ରହୁଛି 9ଟି, ସାଂସ୍କ୍ରିଟ ପାଇଁ ଏଠି ରହିଛି 8ଟି, ହିନ୍ଦୀ ପାଇଁ ରହିଛି 9ଟି, ତାପରେ ପିଇଟି ପାଇଁ ରହିଛି ଆପଣଙ୍କର 5ଟି। ତ ଟୋଟାଲ ଉପରେ 73 ଭ୍ୟାକେନ୍ସିଜ୍ ରହୁଛି, ଯାହାକୁ କି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ବୋଥ ମେଲ୍ ଫିମେଲ୍ କ୍ୟାନ୍ ଆପ୍ଲାଏ ଫର୍ ଦିସ୍ ପୋଷ୍ଟ। ରିଟିନ୍ ଏକ୍ସାମ ମାଧ୍ୟମରେ ଆପଣଙ୍କର ଏଠି ସିଲେକ୍ସନ ହବ। କ'ଣ ରହିଛି ଏହାର ସିଲେକ୍ସନ ପ୍ରୋସେସ, ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର, 30 ନଭେମ୍ବର 2021 ସୁଦ୍ଧା। ଏଇଠି ଆପଣମାନେ ଏଜୁକେସନାଲ କ୍ୱାଲିଫିକେସନ ବିଷୟରେ ମୁଁ ଯଦି କହିବି, ଆପଣମାନେ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ବିଏସ୍ସି ପାସ୍ କରିଥିବା ଦରକାର, ସରି ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ଆର୍ଟ୍ସ ହଉ, ସାଇନ୍ସ ହଉ, ତା ସହିତ ଆପଣମାନେ ଓଟିଇଟି, ଓଏସ୍ଏସ୍ ଟିଇଟି ଏସବୁ ଏକ୍ସାମ ଆପଣମାନେ ପାସ୍ କରିଥିବା ଦରକାର, ତାହେଲେ ଯାଇ ଏଠି ଆପଣମାନେ ଆବେଦନ କରିପାରିବେ। ଯଦି ଆପଣମାନେ କୌଣସି ଏକ୍ସାମ, ଟିଚିଂ ଏକ୍ସାମ ମୁଁ ଯଦି କହିବି, ଓଟିଇଟି ହଉ, ଆପଣଙ୍କର ରହୁଛି ଆମର ଓଏସ୍ଏସ୍ ଟିଇଟି ହଉ, ଦେଖନ୍ତୁ ଏଇଠି ମୁଁ ଆପଣମାନଙ୍କୁ ଆମର ବ୍ୟାଚ୍ କୋର୍ସ ବିଷୟରେ କହିଦେଉଛି। ଓଟିଇଟି ପାଇଁ ଆମର ଗୋଟେ କମ୍ପ୍ରେହେନ୍ସିଭ ବ୍ୟାଚ୍ କୋର୍ସ, ଏଇଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଓଟିଇଟି ପାଇଁ ଆମର ଗୋଟେ କମ୍ପ୍ରେହେନ୍ସିଭ ବ୍ୟାଚ୍ କୋର୍ସ April 6ରୁ ଷ୍ଟାର୍ଟ ହେଉଛି ଓଟିଇଟି ଏକ୍ସାମ ପାଇଁ। ବିଜୟ ରହୁଛି ବ୍ୟାଚ୍, ଓଟିଇଟି ଏକ୍ସାମ ପାଇଁ ଆମର ଗୋଟେ କମ୍ପ୍ରେହେନ୍ସିଭ ବ୍ୟାଚ୍ କୋର୍ସ April 6ରୁ ଷ୍ଟାର୍ଟ ହେଉଛି। ଇଏ ବି ରହୁଛି ଆମର ଆଉ ଗୋଟେ ବ୍ୟାଚ୍ ଯୋଉଟା ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଓଟିଇଟି, ଇଏ ବି କମ୍ପ୍ରେହେନ୍ସିଭ ବ୍ୟାଚ୍ କୋର୍ସ Batch 2 ରହୁଛି, ଯୋଉଟାକି 11 April ଷ୍ଟାର୍ଟ ହେଉଛି। ଆପଣମାନଙ୍କୁ କମ୍ପ୍ଲିଟଲି ମ୍ୟାଥ୍ର ବୁକ୍ ଆପଣମାନଙ୍କୁ ମିଳିବ, ରିଜୋନିଂର ବୁକ୍ ମିଳିବ, ତା ସହିତ ଆପଣମାନେ ଯେ ହିଷ୍ଟ୍ରି, ଜିଓଗ୍ରାଫି, ଜିଏ ପାଇଁ ଆପଣମାନଙ୍କୁ କମ୍ପ୍ଲିଟଲି ବୁକ୍ସ ମିଳିବ। ଏଠି ଆପଣଙ୍କୁ କମ୍ପ୍ଲିଟ ସିଲାବସ୍ କଭର କରାଯିବ, ମ୍ୟାଥମେଟିକ୍ସ, ଇଂଲିଶ, ସାଇନ୍ସ, ସୋସିଆଲ ଷ୍ଟଡି, ଏନଭାରମେଣ୍ଟ ଷ୍ଟଡି, ଚାଇଲ୍ଡ ଡେଭଲପମେଣ୍ଟ, ପେଡାଗୋଜି, ତାପରେ ଆପଣଙ୍କର ଓଡ଼ିଆ, ଏ ପୁରା କମ୍ପ୍ଲିଟ ଓଡ଼ିଆ, ଇଂଲିଶ, ମ୍ୟାଥ୍ସ, ରିଜୋନିଂ ଏସବୁ ବୁକ୍ସ ମଧ୍ୟ ଆପଣମାନଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ। ଯଦି ଆପଣମାନେ କୋଡ୍ ୟୁଜ୍ କରିକି ଜଏନ୍ କରୁଛନ୍ତି Kumar 45, ମନେ ରଖିବେ କୋଡ୍ ୟୁଜ୍ କରିବେ Kumar 45, ଆପଣମାନଙ୍କୁ 10% ଡିସ୍କାଉଣ୍ଟ ମିଳିବ। ଇଏ ରହୁଛି ଆମର ଆକ୍ଚୁଆଲ କୋର୍ସ ଫି। ଏଇଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ରହୁଛି ଆମର ଓଡ଼ିଶା ଟିଚିଂ ଏକ୍ସାମର ପ୍ରାଇସ୍। ଆପଣମାନେ 3 ମନ୍ଥ ପାଇଁ ଜଏନ୍ କରିପାରିବେ, 6 ମନ୍ଥ ପାଇଁ ଜଏନ୍ କରିପାରିବେ, 1 ଇୟର୍ ପାଇଁ ଜଏନ୍ କରିପାରିବେ। ଇଏ ରହୁଛି ଆକ୍ଚୁଆଲ କୋର୍ସ ଫି। କିନ୍ତୁ Kumar 45 କୋଡ୍ ୟୁଜ୍ କଲେ, KUMAR 45, ଏଇ କୋଡ୍ ୟୁଜ୍ କଲେ ଆପଣଙ୍କୁ 10% ଡିସ୍କାଉଣ୍ଟ ମିଳିବ। ତା ସହିତ ଆପଣମାନଙ୍କୁ ମ୍ୟାଥ୍ସ, ରିଜୋନିଂ, ଓଡ଼ିଆ, ଇଂଲିଶ ଏସବୁ କମ୍ପ୍ଲିଟଲି ବୁକ୍ସ ମଧ୍ୟ ଆପଣମାନଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ। ତ ଜବରଦସ୍ତ ପ୍ରିପାରେସନ ଆପଣମାନେ କରିପାରିବେ ଯଦି ଆପଣମାନେ ଆମର ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରୁଛନ୍ତି। ଯଦି ଆପଣମାନେ ଏସବୁ ପାଇଁ ମଧ୍ୟ ପଢୁଛନ୍ତି, ତା ପାଇଁ ମଧ୍ୟ ଆପଣମାନେ ଆମର ବ୍ୟାଚ୍ ଜଏନ୍ କରିପାରିବେ। ତ ନେକ୍ସଟ ଯିବା, ଏଇଠି ଆପଣମାନଙ୍କୁ ମୁଁ ସାଲାରୀ ବିଷୟରେ କହିଦେଉଛି, ରେମୁନେରେସନ। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଟିଜିଟି ସାଇନ୍ସ ଆର୍ଟ୍ସ ପାଇଁ ରହିଛି 25,300 ଟଙ୍କା, ହିନ୍ଦୀ ସାଂସ୍କ୍ରିଟ ଟିଚର ପାଇଁ ରହିଛି 25,300 ଟଙ୍କା, ତାପରେ ଆଇଏସ୍ସି ସିଟି ଆଇଏ ପାଇଁ ରହିଛି ଆପଣଙ୍କର 15,000 ଟଙ୍କା, ପିଇଟି ଟିଚର ପାଇଁ ରହିଛି ଆପଣଙ୍କର 13,800 ଟଙ୍କା। ସିଲେକ୍ସନ ପ୍ରୋସେସ, ଆପଣଙ୍କର ଓଏମ୍ଆର୍ ସିଟ୍ରେ ଏକ୍ସାମ ହବ, 100 ମାର୍କର ଏକ୍ସାମ, ଆପଣଙ୍କର ଏମ୍ସିକ୍ୟୁ କ୍ୱେଶ୍ଚିନ୍ସ ରହିବ, ଏସବୁରେ ଆପଣଙ୍କର ସିଲେକ୍ସନ ହବ। ତାପରେ ତ ଏଇଠି ମୁଁ ଏହାର ଲାଷ୍ଟ ଡେଟ୍ ବିଷୟରେ କହିଦେଉଛି। ତ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି କେବେ ନା, 20/4/2022, ମନେ ରଖିବେ 20/4/2022। ତ 20/4/2022 ପୂର୍ବରୁ ଆକୁ ଆପଣମାନେ ଆବେଦନ କରିବେ। ଆପଣମାନେ ଯଦି ଆଜିର ସମାଜ ପେପରକୁ ଭିଜିଟ୍ କରିବେ, ତାହେଲେ ମଧ୍ୟ ଆପଣମାନେ ଭିଜିଟ୍ କରିବେ। ଦେଖନ୍ତୁ ଅଫିସ ଅଫ୍ ଦ କଲେକ୍ଟ୍ରେଟ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ରାୟଗଡ଼ା। ତ ଆପଣମାନେ ଯଦି ଆକୁ ଆବେଦନ କରିନାହାନ୍ତି, ଇଏ ଆଗରୁ ନୋଟିଫିକେସନ ଆସିଥିଲା, ଏଇ ଆଡଭର୍ଟାଇଜମେଣ୍ଟ, ତ ଯଦି ଆପଣମାନେ ଆକୁ ଆପ୍ଲାଏ କରିନାହାନ୍ତି କିମ୍ବା ନୋଟିଫିକେସନକୁ ଦେଖିନାହାନ୍ତି, ତ ପୁଣି ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 20/4/2022। ତ ବାସ୍ ଛୋଟିଆ ଇନଫର୍ମେସନ ଆପଣମାନଙ୍କ ସହିତ ସେୟାର କରିବାର ଥିଲା।